ଇଏ ମାଲ ଇଏ ତ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସାର, କିରେ ତମେ ଏଇ ଆକରି କଥା କହୁଛ? ମଲା କହୁଛ କ'ଣ ମ, ଆପଣ ସାରଙ୍କ ଷ୍ଟାଇଲ୍ ଦେଖୁଛନ୍ତି ଟି, ବ୍ୟାଟିଂ କରିବେ ବୋଲି ପଞ୍ଜାବୀର ହାତଟାକୁ ଫୋଲ୍ଡ କରି ପକେଇଲେଣି, ଲାଗୁଛି ଆଜି ସେଞ୍ଚୁରିଟେ ହବ ଆଉ। ହଉ ଏଥର ବଲ୍ ପଡ଼ୁ, ନା ମ ବଲ୍ ପଡ଼ୁ ବୋଲି କହିଦେଲେ କ'ଣ ହେଇଯିବ କି? କିରେ ବ୍ୟାଟ୍ସମ୍ୟାନ୍ ପରା ଏପଟ ତ ରେଡ଼ି ହେଇନାହାନ୍ତି, ଦେଖୁନାହାନ୍ତି ସାର ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଷ୍ଟମ୍ପ ଦେଖିକି ତାପରେ ହାତ ଫାତ ହଲେଇକି ସାଇଡ଼୍ ହେବାକୁ କହିଲେଣି। କିଲୋ ୟାଙ୍କ ପ୍ରିପେରେସନ୍ ଦେଖିକି ଲାଗିଲାଣି ଆଜି ବିପକ୍ଷ ବାଲାଙ୍କର, ମାନେ ବୋଲିଂ ଦଳ ପୁରା ମାଟି କାମୁଡ଼ିକି ପଡ଼ିବେ। ହଉ ସାରେ ଏଥର ବଲ୍ ପକେଇବା। ହେଇ ମ ଦେଖ ପୁଣି ହାତ ହଲେଇଲେଣି, ଲାଗୁଛି ୟାଙ୍କୁ ଏଥର ଡିଲେ ପାଇଁ ଫାଇନ୍ ପଡ଼ିବ ଆଉ। ନା ମ ଫାଷ୍ଟ ବଲ୍ ପଡ଼ିଲାଣି ଦେଖୁନ। କିଲୋ ଇଏ କ'ଣ ଡିଫେଣ୍ଡ କଲେଣି, ଏ ବୋହୁ ଆଲ ଆମେ ଭାବିଥିଲୁ କ'ଣ ହେଲେ ଏଠି ହେଲା କ'ଣ? ହେଇ ମ ସେଥିରେ ଦର୍ଶକ ମଣ୍ଡଳୀ ବି ତାଳି ମାରି ପକେଇଲେଣି। କିଲୋ ଉତ୍ସାହିତ କରୁଛ ନା କଟା ଘାରେ ଚୁନ ମାରୁଛ ବା? ଆମ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ହଉ କିରେ ସାର ପ୍ରଥମ ବଲ୍କୁ ଭଲରେ ନ ମାରିପାରିଲେ କ'ଣ ହେଲା, ପର ବଲ୍କୁ ଅପେକ୍ଷା କରିବା ନା ଆଉ। ଏବେ ନେକ୍ସଟ ବଲ୍ ଦେଖ ନା ଲୋ, ଏଇଟା ବି ଭଲରେ ବାଜିଲାନି, ବୁଝିଲେ ନରଣ? ଇଏ ତ ଠିକ ଉଣେଇଶ ରେଜଲ୍ଟ ଭଳିଆ ହେଲା, ଅଳ୍ପରେ ଅଳ୍ପରେ ହାତ ଛଡ଼ା ହେଇଗଲା, ଲାଗୁଛି ସାର୍ଙ୍କର ଅଭ୍ୟାସ ଛାଡ଼ିଗଲାଣି ବୋଧେ ଆଉ। ହଁ ମ ସାର ନୂଆ ଟିମ୍ ସହ ଖେଳୁଛନ୍ତି ନା, ସେଥିପାଇଁ ବୋଧେ ଟିକେ ସେଟ୍ ହେଇପାରୁନାହାନ୍ତି କି କ'ଣ ଆଉ, ସେଇପାଇ ନିଜକୁ ଫିଟ୍ କରିବା ପାଇଁ ସେଇ ଫିଲ୍ଡରେ ଅଣ୍ଟା ସିଧା କଲେଣି। ହଁ ସାରେ ଆପଣ ମୁଠରୁ ତରବର ହୁଅନ୍ତୁନି, ଗୋଟାଏ ବଲ୍ ବ୍ୟାଟ୍ରେ ନ ବାଜିଲା ନାହିଁ, ଆହୁରି ବଲ୍ ପଡ଼ିବ ନା, ତେଣୁ ଜଗିକି ଥାଆନ୍ତୁ, ଠିକଣା ଜାଗାରେ ଲଗେଇ ଦେବେ, ଲାଗୁଛି ଏଥର ହବ ଆଉ। ଲୋ ବାପା ଇଏ ତ ସିଧା ବାଉଣ୍ଡ୍ରି ବାହାରେ, ମାନେ ଛକା, କି କଥା କହୁଛ, ୟା ନା ପରା ହେଲିକପ୍ଟର ସଟ୍, ଯାହା କୁହନ୍ତୁ ଆଜ୍ଞା ସାର ସଫଳ ହେଇଗଲେ ଆଉ। ମଲା ତମେ କ'ଣ ଭାବୁଛ କି, ଇଏ ପା ପୁରୁଣା ଖେଳାଳି, ସୁଯୋଗ ଦେଖିକି ନାଦି ଦେବେ ରେ ବାପା। ହଁ ଅବଶ୍ୟ ଉଣେଇଶରେ ହେଇଥିବା ମ୍ୟାଚ୍ରେ ସିନା ଆଉଟ୍ ହେଇଗଲେ, କିନ୍ତୁ ଲାଗୁଛି ଚବିଶ ପାଇଁ ପୁରା ପ୍ରାକ୍ଟିସ୍ ଜୋର୍ କରୁଛନ୍ତି। ହଉ ଦେଖିବା କଥା ରାଜନୀତି ଫିଲ୍ଡରେ କେତେ ସ୍କୋର କରୁଛନ୍ତି ବୈଜୟନ୍ତ ସାର। ବନ୍ଧୁ ଇଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ, ମାନେ ସାର୍ଙ୍କର ନିଜ ଫିଲ୍ଡ, ସେଠି ଗୋଟେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ସାର୍ ମୁଖ୍ୟ ଅତିଥି ହେଇକି ଆଇଥିଲେ, ତ ତେଣୁ ଟିକେ ଖେଳିଦେଲେ ନା ଖୁସି ଆଉ।